Hi friends, welcome back to my channel. Travel ଷ୍ଟୋରିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମା ତାରାତାରିଣୀଙ୍କ ପୀଠ ଏବଂ ତାଙ୍କର ମହିମା କାହାକୁ ବା ଅଜଣା? ଦେନ୍ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା ମାଙ୍କ ତାରାତାରିଣୀଙ୍କ ପୀଠ ଏବଂ ଜାଣିବା ମାଙ୍କର ଆବିର୍ଭାବ ଏବଂ ତାଙ୍କର କିଛି ଐତିହାସିକ କିମ୍ବଦନ୍ତୀ ସମ୍ପର୍କରେ। ଦେନ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଦେଶରେ ଦେବୀ ମାଙ୍କର 51ଟି ଶକ୍ତିପୀଠ ରହିଅଛି, ଯାହା ମଧ୍ୟରୁ ଚାରୋଟିକୁ ଆଦିଶକ୍ତି ପୀଠର ମାନ୍ୟତା ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାର ତାରାତାରିଣୀ ପୀଠ ହେଉଛି ଅନ୍ୟତମ, ଯାହାକି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଅଛି। ପ୍ରକୃତିର ଗର୍ଭରେ ପବିତ୍ର ଋଷିକୁଲ୍ୟା ନଦୀ ନିକଟରେ ରତ୍ନଗିରି ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି। ମନ୍ଦିରକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବସ୍, ତା ସହିତ ରୋପୱେର ବି ସୁବିଧା ରହିଅଛି କିମ୍ବା 999 ପାହାଚ ଚଢ଼ି ବି ଆପଣମାନେ ମାଙ୍କ ଦର୍ଶନ କରିପାରିବେ। ତାରାତାରିଣୀ ପୀଠର ଇତିହାସ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ସହ ଜଡ଼ିତ ଅଛି, ଯାହାକି ଆମେମାନେ ଜାଣିଛେ, ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କର ଅପମାନ କରିଥିଲେ। ନିଜ ସ୍ୱାମୀଙ୍କ ଅପମାନ ସହ୍ୟ ନ କରିପାରି ମାତା ସତୀ ଯଜ୍ଞକୁଣ୍ଡରେ ନିଜର ଆତ୍ମାହୁତି ଦେଇଥିଲେ। ପରେ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ 51 ଖଣ୍ଡ କରିଦେଇଥିଲେ। ମାଙ୍କ ଶରୀରର 51 ଖଣ୍ଡ ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନକୁ ଶକ୍ତିପୀଠ ରୂପେ ମାନ୍ୟତା ଦିଆଗଲା। ସେଥିମଧ୍ୟରୁ ଚାରୋଟି ପ୍ରମୁଖ ସ୍ଥାନକୁ ଆଦିଶକ୍ତିର ମାନ୍ୟତା ଦିଆଯାଇଛି। ବିମଳା ମନ୍ଦିରରେ ମାଙ୍କର ପାଦଖଣ୍ଡ, ତାରାତାରିଣୀରେ ମାଙ୍କ ସ୍ତନଖଣ୍ଡ, କାମାକ୍ଷାରେ ୟୋନିଖଣ୍ଡ, କାଳିଘାଟ କାଳୀ ମନ୍ଦିରରେ ମୁଖଖଣ୍ଡ ପୂଜା ପାଉଛି। ଚୈତ୍ର ମାସରେ ମାଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ଏହି ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଭବ୍ୟ ମେଳାର ଆୟୋଜନ କରାଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନଙ୍କ ବିଶ୍ୱାସ ରହିଛି ଯେ ଏହି ମାସର ପ୍ରତ୍ୟେକ ମଙ୍ଗଳବାରରେ ଦେବୀଙ୍କ ଦର୍ଶନ କଲେ ଭକ୍ତମାନଙ୍କର ମନୋକାମନା ପୂରଣ ହୋଇଥାଏ। ଏହି ମନ୍ଦିରକୁ ନେଇ ଏକ ପୌରାଣିକ ଶାସ୍ତ୍ର ତଥ୍ୟ ରହିଅଛି, ଯାହାକି ବିଦ୍ୱାନ ବ୍ରାହ୍ମଣ ବାସୁ ପ୍ରହରାଜଙ୍କ ସହିତ ଜଡ଼ିତ ଅଛି, ଯିଏକି ମା ତାରାତାରିଣୀଙ୍କର ପରମ ଭକ୍ତ ଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ତାରା ତାରିଣୀ ତାଙ୍କ ନିକଟରେ ଦୁଇ ଝିଅ ହୋଇ ରହିଆସୁଥିଲେ। ସେ ନିଃସନ୍ତାନ ଥିବାରୁ ସେ ଦୁଇ ଭଉଣୀକୁ ନିଜ ଝିଅ ରୂପେ ଲାଳନ ପାଳନ କରୁଥିଲେ। ମାତ୍ର ଥରେ ସେ ଦୁଇ ଭଉଣୀ କୁଆଡ଼େ ହଜି ଯାଇଥିଲେ। ବ୍ରାହ୍ମଣ ପ୍ରହରାଜଙ୍କର ବହୁତ ଖୋଜାଖୋଜି ସତ୍ତ୍ୱେ ବି ସେ ସେମାନଙ୍କୁ ପାଇନଥିଲେ। ଜନସାଧାରଣଙ୍କ କହିବା ମତ ଅନୁସାରେ ତାରା ଓ ତାରିଣୀ ରତ୍ନଗିରି ପାହାଡ଼ ଶିଖରକୁ ଚଢ଼ିଥିଲେ ଏବଂ ସେଠାରୁ ସେମାନେ ଆଉ ଦୃଶ୍ୟମାନ ହୋଇନଥିଲେ। ପରେ ବାସୁ ପ୍ରହରାଜଙ୍କ ସ୍ୱପ୍ନରେ ତାରା ତାରିଣୀ ଆସି କହିଥିଲେ କି ସେ ଦୁଇଜଣ ଆଦିଶକ୍ତିଙ୍କର ଅବତାର ଅଟନ୍ତି ଏବଂ ନିଜର ମନ୍ଦିର ନିର୍ମାଣ କରିବା ପାଇଁ ସେ ବାସୁ ପ୍ରହରାଜ ବ୍ରାହ୍ମଣଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସେହିଦିନଠାରୁ ସେ ରତ୍ନଗିରି ପାହାଡ଼ ଶୀର୍ଷରେ ମାଙ୍କ ମନ୍ଦିର ନିର୍ମାଣ କରାଯାଇ ସେଠି ତାରା ଓ ତାରିଣୀଙ୍କର ପୂଜା କରାଯାଏ। ତ ସାଙ୍ଗମାନେ, ଏହା ଥିଲା ମା ତାରାତାରିଣୀଙ୍କର ଆବିର୍ଭାବ ଏବଂ ତାଙ୍କର କିଛି ଅଲୌକିକ ମହିମା ବିଷୟରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଏକ ନ୍ୟୁ ଭିଡ଼ିଓ ସହିତ।